ଚାଲ ଦେଖିବା ଆଜି ଆଉ ଏକ ନୂଆ ବ୍ଲଗ୍ ଦେଖିବା। ଆଜି ଛୁଆମାନେ ଟ୍ୟୁସନ୍ ଆସୁଛନ୍ତି। ଛୁଆମାନେ ଆଜି କ'ଣ ପାଠ ପଢ଼ା ହେଉଛି, ଛୁଆମାନେ କ'ଣ କେତେ ଦୂର ପାଠ ପଢ଼ୁଛନ୍ତି, ଯାହା ଦେଇଥିଲେ ପାଠ ଦେଖିଆ କରିଛନ୍ତି କି ନାହିଁ। ଛୁଆଙ୍କ ସହିତ ଆଜି ଟିକେ ମଜାମସ୍ତି କରିବା, ପାଠ ବି ଦେଖିବା। ଖାଲି ମଜାମସ୍ତି କଲେ ହେବନି, ଛୁଆଙ୍କ ସହିତ ଟିକେ। ଛୁଆ ତ ପର୍ଯ୍ୟନ୍ତ ଆସିନାହାନ୍ତି, ଟାଇମ୍ ହେଇଗଲାଣି, ଛୁଆ ଆସିବେ ବୋଧେ। ମୁଁ ତାଙ୍କ ଅପେକ୍ଷାରେ ଅଛି, କେତେବେଳେ ଦେଖିଆ ଛୁଆ ଆସିକି ପହଞ୍ଚନ୍ତି। ଛୁଆର ଆସିବା ଶବ୍ଦ ତ ଶୁଭୁଛି, ଦେଖିବା ଛୁଆ ଆସିକି ପହଞ୍ଚିଲେଣି ବୋଧେ। ଆଉ ଏସବୁ ଆରେ ବୁଲି କୃଷ୍ଣି ସିନୁ କୃଷ୍ଣା ଆସିଗଲେ ଟ୍ୟୁସନ୍। ସବୁ ଭଲ ଅଛ ତ? ଖାଇ ପିଇକି ସବୁ ଆସିଛ? ସମସ୍ତେ ହାଇ କହିଦିଅ। ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବା ପାଇଁ କହିଦିଅ। ଆଉ ସେୟାର ମଧ୍ୟ କରିବ। ଆଜିର ଟପିକ୍ କ'ଣ ପଢ଼ିବା ଆଜି? ଆଉ ଗଣିତ କିଏ ନା ସ୍କୁଲରେ ଦେଇଛନ୍ତି ପାଠ ସବୁ ନାଇଁ କି, ସେଇଟାକୁ ବୁଝେଇବା ଆଜି। ये मिली मांगुरु, ये कृष्णा, ये रुष्णी, हम सारे सिन्नु सारे। पिला सहित टिके मजा ହେଲା। ଏସବୁ ସାର୍ ଦେଇଥିଲେ ନା। ख नंबर गला, ग नंबर ସାର୍ ମାନେ କହିଥିଲେ କରିକି ଆଣିବା ପାଇଁ କି। ଗୋଟିଏ ବାଲ୍ଟିରେ 3 ଲିଟର 300 ମିଲିଲିଟର ପାଣି ଧରେ। କେତେ? ଗୋଟିଏ ବାଲ୍ଟିରେ କେତେ ପାଣି ଧରେ ନା, ଗୋଟିଏ ବାଲ୍ଟିରେ 3 ଲିଟର 300 ମିଲିଲିଟର ପାଣି ଧରେ। ସେଇଭଳି 3ଟି ବାଲ୍ଟିରେ କେତେ ପାଣି ଧରିବ? ଗୋଟିଏ ବାଲ୍ଟିରେ 3 ଲିଟର 300 ମିଲିଲିଟର ପାଣି ଧରେ। କେତେ? ଗୋଟିଏ ବାଲ୍ଟିରେ ଯଦି ଆମେ ସେମିତି ଗୋଟିଏ ବାଲ୍ଟିରେ ଯଦି 3 ଲିଟର 300 ମିଲିଲିଟର ପାଣି ଧରେ, ତେବେ କ'ଣ କହିଛି? ତେବେ ସେଇଭଳି 3ଟି ବାଲ୍ଟିରେ କେତେ ପାଣି ଧରିବ? କେତେ ପାଣି ଧରିବ ହେଲେ କି 3 ଲିଟର 300 ମିଲିଲିଟର ଗୁଣନ 3, ଯାହା 3 ଲିଟର 300 ମିଲିଲିଟର 3 ଥର ମିଶେଇବା ତାହା। ବୁଝିପାରିଲ ନା ବୁଝିପାରିଲନି? 3 ଲିଟର 300 ମିଲିଲିଟର ଗୁଣନ 3, ଯାହା 3 ଲିଟର 300 ମିଲିଲିଟର 3 ଥର ମିଶେଇବା ତାହା ହେଲେ କି। ତେଣୁକରି ଆମେ କ'ଣ କରିବା? ଗୁଣନ କରିବା ନା ମିଶ୍ରଣ କରିବା? ଗୁଣନ କରିବା। ତିନି ଶୂନ 3 ମାନେ କେତେ ହେଲା? 3ଟି ବାଲ୍ଟି ତ ଏଠି ଲେଖିଦେବା। କେତେ ହେଲା ନା 9 ଲିଟର 900 ମିଲିଲିଟର। ଅତଏବ ସେଇଭଳି 3ଟି ବାଲ୍ଟିରେ 9 ଲିଟର 900 ମିଲିଲିଟର ପାଣି ଧରିବ। ଏଥର ବୁଝିପାରିଲ?
तेन गला घ नंबर गला ଏବେ ଆସିବ ହଁ ଘ ନମ୍ବର କଣ ଧୋଇ ହଉଛି କି କୃଷ୍ଣ ଏକ କ ନମ୍ବର ବୁଝିପାରିଲ ଖ ନମ୍ବର ବୁଝିପାରିଲ ଗ ନମ୍ବର ବୁଝିପାରିଲ ଏବେ ନିଜେ କହିବ ଘ ନମ୍ବରଟାକୁ 200 ମିଲିଲିଟର ପଳାରେ କେତେ ଥର ପାଣି ଢାଳିଲେ 1 ଲିଟର ପଳା ଭର୍ତ୍ତି ହେବ କହିଦେଇଛି କେତେ ମିଲିଲିଟର ହେଲେ 1 ଲିଟର ହବ हजार मिलीलीटर हेले 1 लिटर 1000 मिलीलीटर हेले 1 लिटर 1000 मिलीलीटर हेले 1 लिटर हेबो तेन करी 200 मिलीलीटर पळारे केते थर पानी ढालिले लिटर पळा भर्ती हेबो केते थर मारी उठे पहाड़े कहला 200 लिटर 200 थर 200 मिलीलीटर 1000 मिलीलीटर हेले 1 लिटर हबो केते हबो बुझि पालनी हां कोन पाटी खोलुनी बुझि पालनी 1000 मिलीलीटर हेले केते 1 लिटर तो दुकान तेन तेल पाई जीव मतलब 50 ग्राम तेल दियो तो 20 ग्राम तेल दियो सीटा को सेमिति तो 1 लिटर जा 1 केजी तेल हल 1000 मिलीलीटर जा 1 लिटर ताहा हले कि 200 लिटर 200 मिलीलीटर गुणन केते 5 5 दुणे 10 केते 1000 हला नै 1000 मिलीलीटर बा 1 लिटर हले कि बुझि पालम ताले केते हबो ना केते थर पानी ढालले हबो ना 5 थर पानी ढालले 1 लिटर भर्ती हेबो बुझि पालो ना बुझि पालो नै बुझि पाला आज जल्दी कई कहबे ना आज भूख लागलानी सुई आज खाई के आसु तो कोन खाई के आसु मोला खाई बिस्कुट तो गुट्टे बुलडर बुलडर कोन बुलडर कोडा कोन दी बुलडर मिली ता भीतर जीरा मिसाइता गुलगुला तू कोन खाई के आसु मिली बिस्कुट मिली तार बिस्कुट खाई के आसची ये तार बुलडर कोन ता मिली तार बुलडर खाई के पळे आसची ये बिस्कुट सिनु तू किछि नै इछाइनु आइ कहले पळाई सिरो काली कोन कथा तो भाई भूख लागलानी से तुम काल डाकला आ सुनलो ना सीधा बाट चल चल कहू मिली भाई डाकू जल्दी इधर सुनने से तरह चल तो जोर भूख किछि होई गला दीदी खाई तो 4टा वाला स्कूल 4टा वाला छुट्टी आछो स्कूल खाउछो केतो खाउछ स्कूल रे गुट्टा अपन स्कूल गुट्टा खाई दी आछन घर किछि खाउ नादी खेलुछन गुड़ हाथ धोइले चलले ट्यूशन पळे आसिले एठी 8टा बजे नथियो भाई भूख लागलानी से मिली तो एमिति कहयो भूख लागलानी एमिति कहथि जेला मिलते गले हसला परिमाण केते हबो अनुमान करी डाहना पाखरे कोठरे थिबा ठीक उत्तर मुंडला बुलाओ एठी कहछि कोन होउछि तोरा बागी बसनु
ଇଆଡ଼େ ସବୁ ସିଆଡ଼େ ହେଉଛି ତୁ କେତେ ଉଠିଲ କୋଉଠିକି ଏଠି କ'ଣ କହିଛି 2 ନମ୍ବର ପରିମାଣ କେତେ ହେବ ଅନୁମାନ କରି ଡାହାଣ ପାଖ କୋଠରୀରେ ଥିବା ଠିକ୍ ଉତ୍ତରରେ ମୁଣ୍ଡଳା ବୁଲାଅ। ମୁଣ୍ଡଳ ମାନେ ଗୋଲ ବୁଲାଅ। ଗୋଟିଏ କାରର ପେଟ୍ରୋଲ ଟାଙ୍କିରେ ଥିବା ତେଲ ପରିମାଣ କେତେ 600 ଲିଟର। ଗୋଟେ କାର ଟାଙ୍କି କେତେ ହବ 600 ଲିଟର। ଥୋପାଏ ପାଣିର ପରିମାଣ କେତେ 1 ମିଲି ହେଲା କେତେ 1 ମିଲିଲିଟର। ଗୋଟିଏ ରଙ୍ଗ ଡବାରେ ଥିବା ରଙ୍ଗର ପରିମାଣ କେତେ ହବ ଗୋଟିଏ ରଙ୍ଗ ଡବାରେ ଥିବା ରଙ୍ଗର ପରିମାଣ 5 ଲିଟର। 5 ଲିଟର ହବ। ରଙ୍ଗଟା ଏତେ ବଡ଼ ରଙ୍ଗ ଡବା କେତେ 5 ଲିଟର ହବ। ଗୋଟେ କାର ଗୋଟେ କାର ପେଟ୍ରୋଲ ଟାଙ୍କିରେ କେତେ ହବ 600 ଲିଟର ହବ ନା 600 ଲିଟର ହବ କାର। ଗୋଟିଏ ଗ୍ଲାସରେ ଥିବା କ୍ଷୀର ପରିମାଣ କେତେ 200 ମିଲିଲିଟର ହବ କେତେ 200 ମିଲିଲିଟର। ଗୋଟିଏ ବାଲ୍ଟିରେ ଥିବା ପାଣିର ପରିମାଣ 30 ଲିଟର ହେଇପାରିବ କେତେ 30 ଲିଟର ହେଇପାରିବ। ବୁଝିପାରିଲ ବୁଝିପାରିଲ ନା ବୁଝିପାରିଲନି? ଛୁଆମାନଙ୍କ ଇଣ୍ଟ୍ରୋଡକ୍ସନ୍ ଜଣେଇବା କହିନଥିଲି। ଇଏ ହେଉଛି କ୍ରିଷ୍ଣା କ'ଣ କ୍ରିଷ୍ଣା ଦେହୁରୀ 5ମ କ୍ଲାସରେ ପଢ଼ୁଅଛି। ସିଏ ତୃପ୍ତିମୟୀ ଗଣନାୟକ ତର 5ମ କ୍ଲାସରେ। ଗଲା 1 ନମ୍ବର ଗଲା 2 ନମ୍ବର ଗଲା ଏବେ ଆସିବ କେତେ 3 ନମ୍ବର। କେତେ ନମ୍ବର କହିଛନ୍ତି 7 ନମ୍ବର 1 ନମ୍ବର 2 ନମ୍ବର 3 ନମ୍ବର। ଦୁଇଟି ଟିଣରେ ଥିବା 5 ପଢ଼ା ହେଇଥିଲା ନା ପଢ଼ା ହେଇନଥିଲା ପଢ଼ା ହେଇନି? ସାର୍ କ'ଣ କହିଲେ? ସାର୍ କହିଲେ କରିକି ଦେଖେଇବ 1 ନମ୍ବର 2 ନମ୍ବର 3 ନମ୍ବର। ତମକୁ ପଢ଼ା ହେଇନି ବୁଝା ହେଇନି ସାର୍ ତମକୁ କହିଦେଲେ କରିକି ଦେଖେଇବ? ଏଇଟା ସେମାନେ ପଢ଼ି ନାହାନ୍ତି କି କିଛି ବୁଝେଇଲେନି ସେମିତି ହେଲେ କହିଦେଲେ କରିକି ଦେଖାଅ। ସାର୍ ତ ଏମିତି କହିବେ ଡାଇରେକ୍ଟ କର ପଢ଼େଇବେନି କି କିଛି କହିବେନି ଡାଇରେକ୍ଟ କର। ଯଦି ପଢ଼ିବେ ଟିକେ ଜମା ଇଂଲିଶରେ ଗୋଟେ ରନି ବୁଝେଇଦେବେ ସେତିକି। ଯଦି 1 ନମ୍ବର ବୁଝେଇଦେବେ 1 ନମ୍ବର 2 ନମ୍ବର 3 ନମ୍ବର 4 ନମ୍ବର ଏଣେ କରିକି ଆଣି ଦେଖା। ତାହେଲେ ସ୍କୁଲ କିଛି ପାଠ ପଢ଼ା ହେଉନି? ପଢ଼ା ହେଉଛି ଏଠି ତ କହିଲେ ପଢ଼େଇ ନାହାନ୍ତି କରିକି ଆଣିବ ପାଠ ବୁଝେଇ ନାହାନ୍ତି ତମକୁ କହିବ କେମିତି କରିଥାନ୍ତ? ଯୋଉଟା ନ ବୁଝିପାରିବ କହିବ ହେଲା କି ଡରିବାର ନାହିଁ। ଡରୁଛୁ କି ମତେ ଡରୁଛୁ କି କ'ଣ ଟିକେ ଟୋଟାଲ ଡରିବୁନି ଟିକେ କ'ଣ ଟିକେ କ'ଣ ଚୁଟି ଧରିବି ନା ଉଠୁ ନା ଧରିବି ନା ଏଇ ଧରି ନ ବୁଝିପାରିଲା ଏଇଠୁ ମାରି ଆସିଲା 3 ନମ୍ବର କ'ଣ ଲେଖିଛି ନା 2ଟି ଟିଣରେ ଥିବା 5 ଲିଟର 200 ମିଲିଲିଟର ଏବଂ 6 ଲିଟର 300 ମିଲିଲିଟର ତେଲକୁ ଏକାଠି କରି ଦିଆଗଲା। ତହିଁରୁ 7 ଲିଟର 800 ମିଲିଲିଟର ତେଲ ବିକ୍ରି ହୋଇଗଲା। ଆଉ କେତେ ତେଲ ବଳିଲା? ଦେଖ ଏଠି 3 ନମ୍ବର। ପ୍ରଥମ ଟିଣରେ କେତେ ଅଛି ନା ଲେଖିବା ପ୍ରଥମ ଟିଣରେ ତେଲର ପରିମାଣ କେତେ ଅଛି ନା 5 ଲିଟର 200 ମିଲିଲିଟର। ଦ୍ୱିତୀୟ ଟିଣରେ କେତେ ଅଛି ନା 6 ଲିଟର କେତେ 300 କେତେ ଶୁଣି ଦେଖିକି କହିଲୁ 300
मिलीलीटर लिटर ता दुईटी जाक मिश्रण हम मिसेबा से कहला दुईटा जाक एकाठी करीगला ता भितर केते ना 7 लिटर 800 मिलीलीटर तेल बिक्री हो गला तबे आउ केते रहिला मिश्रण करिया 0 0 0 को 0 3 2 मिसले 5 केते 5 5 6 5 मिसले 11 11 6 5 मिसले 11 केते हला सिर कहिजी बिक्री हला केते बिक्री हला बिक्री केते हला दुईटी जाक टिण थिबा मोट तेल केते लिखिबो दुईटी जाक टिण थिबा मोट तेल परिमाण केते हला ना 11 लिटर 500 मिलीलीटर बिक्री होइतिबा तेलर परिमाण केते ना 7 लिटर 800 मिलीलीटर 11 लिटर 500 मिलीलीटर केते बिक्री होइची ना 7 लिटर 800 मिलीलीटर एडी कते कौन करिया फेरान को करियो थिबा 0 को 0 0 को 0 8 रो 5 5 रो 8 जाई परिबो नाही तेणु 1 10 काढ आनिबा ना 1 एटू 1 10 नब 15 15 रो 8 गले केते रोशनी 7 तेणु 1 10 नेला केते होडी 10 10 रो 7 गले 3 3 लिटर 700 मिलीलीटर तले बळित तेल परिमाण केते हला ना 3 लिटर 700 मिलीलीटर बुझिला बुझिला बुझ परला हो मते भी करी गाणी देखाओ 1 2 3 तुम्हें कोई संग करियो हम तुम्हें कोई संग करियो कोन तुम्हें भी संग करियो सब तो बुझे नथिले मु तो बुझाई देली हेले भी करी जाने बाबूजी करी गाना मु देखबी ना केते बुझिला मु बेटा এই ଛୁଆ ସବୁ ଟ୍ୟୁସନ୍ ଚାଲିଛି ମୁଁ ଟିକେ ଟାଇମ୍ ପାଇପାରୁନି ବୋଲି ଯାହାଖାଲି ସନ୍ଧ୍ୟାବେଳ 6:30ରୁ 9ଟା ପର୍ଯ୍ୟନ୍ତ ଟ୍ୟୁସନ୍ କରୁଛି ନହେଲେ ଯେଉଁଦିନ ଫାଙ୍କା ପାଉଛି ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଦ୍ୱିପହର ଯେଉଁ ରବିବାର ଦିନ 3ଟାରୁ 5ଟା ପର୍ଯ୍ୟନ୍ତ 2 ଟାଇମ୍ ଟ୍ୟୁସନ୍ କରୁଛି ଆଉ ଆପଣଙ୍କର ପ୍ରଶ୍ନ ଉଠିଥିବ କି ଛୁଆଠୁ କେତେ ଫିସ୍ ସବୁ ନେଉଥିବେ ଟ୍ୟୁସନ୍ କରୁଛନ୍ତି ମୁଁ ଛୁଆଠୁ କିଛି ବି ଫିସ୍ ନେଉନି ଛୁଆମାନଙ୍କୁ ଖାଲି ଟ୍ୟୁସନ୍ କରୁଛି कौन कहूँ तोर पढ़िया कौन पढ़िया जी साहित्य कौ विषयटा आज मिली साहित्य पढ़ा कल इंग्लिश पढ़ी थी माटी गला बिगेड़ी ना आज बढ़िया माटी गला बिगेड़ी ये शुभश्री देवरी 4th क्लास रे पढ़ू अच्छी कहीं हसी कौन कौन खाई आस खाली हसिलु खाली बिस्कुट खाई आस एत हस कौन हसौच तो कौन हसले भल लगुनि कि कांदी आउ तो बिस्कुट खाई खाई देखिल दांत बिस्कुट खाई दांत सब झड़ी गला आ दांत बाहरी रे सेति बाहरी तो से जो आउ चिकन माछ जो किछ खाई पारिबोनी टिकला को लगैछु केतरा टिक लगैछु कौन बढ़िया माटी गला बिगड़ी लेखक डॉक्टर नरेंद्र प्रसाद दास तोड़े पानी उठो माटी वाला वीडियो लेखक हेले डॉक्टर नरेंद्र प्रसाद दास
ବାପୁ ଓ ଦୀପୁ ଦୁଇ ଭାଇ। ବାପୁ ବଡ଼, ଦୀପୁ ସାନ। ଦୁହେଁ ଗାଁ ସ୍କୁଲରେ ପାଠ ପଢ଼ନ୍ତି। ସେ ଦୁହେଁ ଥରେ ଛୁଟିରେ ତାଙ୍କ ମଉସାଙ୍କ ଘରକୁ ବୁଲି ଯାଉଥିଲେ। ମଉସାଙ୍କ ଘର ଏକ ନଈକୂଳିଆ ମଫସଲ ଗାଁ। ମଉସାଙ୍କ ବାପା ଥିଲେ ଜଣେ ପାକଲା ବୁଢ଼ା। ବୟସ ପ୍ରାୟ 80 ପାଖାପାଖି ହେବ। ଏତେ ବୟସରେ ବି ସେ ଟାଣ ଅଛନ୍ତି। ଦାନ୍ତ କେତୋଟି ପଡ଼ିଯାଇଥିଲେ ବି ଆଉ ଯେ କେତୋଟି ଅଛି ସେଗୁଡ଼ିକ ବେଶ୍ ମଜବୁତ ଅଛି। ଏବେ ବି ସେଥିରେ ସେ ମକା, କାକୁଡ଼ି ଓ ପିଜୁଳି ଚୋବାଇ ଖାଆନ୍ତି। କିଏ ଏଇ ଯେଉଁ ଦୀପୁ ଆଉ ବାପୁ ତାଙ୍କ କୋଉଠି ମଉସା ଘରକୁ ତାଙ୍କ ବୁଲିବାକୁ ଯାଇଥିଲେ। ମଉସାଙ୍କ ଗାଁ ଥିଲା ଗୋଟେ ନଦୀ କୂଳରେ, ତାଙ୍କ ଗାଁ ଥିଲେ ମଫସଲ ନଦୀ ଗାଁ, ହେଲା କି ସେ ନଈ କୂଳିଆ ଗାଁ ତାଙ୍କ। ଆଉ ମଉସା ତାଙ୍କର ଜଣେ ଥିଲେ କ'ଣ ପାକଲା ବୁଢ଼ା, ମାନେ ତାର ଯେଉଁ ଚୁଟି ସବୁ ପାଚି ଯାଇଥିଲା। ଚୁଟି ପାଚି ଯାଇଥିଲେ କ'ଣ ଦେଖାଯାଏ? ପୁରା ଧଳା ଦେଖାଯାଏ କି ନାହିଁ? ଦେଖିଛୁ ବୁଢ଼ାମାନଙ୍କର ଚୁଟି ପାଚି ଯାଇଥିଲେ କିନ୍ତୁ ଲୋକଙ୍କ ସବୁ ଧଳା ଦେଖାଯାଏ। ତାଙ୍କ ମଉସା ମଧ୍ୟ ସେଇ ଚୁଟି ପାଚି ଯାଇକି ଧଳା ଦେଖାଯାଏ। ଆଉ ତାଙ୍କ ବୟସ ଥିଲା କେତେ? 80 ବୟସର ଥିଲେ। କିନ୍ତୁ ବହୁତ ଷ୍ଟ୍ରଙ୍ଗ ଥିଲେ ଏବଂ ମଜବୁତ ଥିଲେ। ଆଉ କିଛି ତାଙ୍କର ଦାନ୍ତ କିଛି ଗଳି ପଡ଼ିଥିଲା। ଆଉ ଯେଉଁ ଯେତିକି ଦାନ୍ତ ଥିଲା ସବୁ ମଜବୁତ ଦାନ୍ତ ଥିଲା। ସେ କାକୁଡ଼ି, ପିଜୁଳି, ମକା ଆଦି ଚୋବେଇ ମଧ୍ୟ ଖାଇ ପାରୁଥିଲେ। ସେ ଚଷମା ନ ଲଗାଇ ବହି, ଖବରକାଗଜ ପଢ଼ି ପାରନ୍ତି। ବାପୁ ଦୀପୁ ତାଙ୍କୁ ଅଜା ବୋଲି ଡାକନ୍ତି। ବାପୁ ଓ ଦୀପୁ ତାଙ୍କୁ କ'ଣ ଅଜା ବୋଲି ଡାକନ୍ତି। ଅଜା ବୋଲି ଡାକନ୍ତି ମାନେ ତାଙ୍କ ମାଙ୍କ ବାପା। ତ ଅଜା ଅଛନ୍ତି ନା? ଅଜା ନାହାନ୍ତି, ନନା ବି ନାହାନ୍ତି। ଆଚ୍ଛା, ହଁ ନନାଙ୍କ ଏଥର ନା ଏଇ କିଛି ଦିନ ଚାଲିଗଲେ। ଆଉ ସେ ତାଙ୍କ ଯେଉଁ ଅଜା, ସେ ଚଷମା ନ ଦେଖି ମଧ୍ୟ ଖବରକାଗଜ ଆଉ ପଢ଼ି ପାରୁଥିଲେ। ମଉସାଙ୍କ ଘର ପଛପଟେ ଗୋଟିଏ ବଡ଼ ବଗିଚା। ସେହି ବଗିଚାରେ କେତେ ଜାତିର ଫୁଲ ଗଛ, ଫଳ ଗଛ ଲଗାଯାଇଛି। ବରଷର 12 ମାସ ସେଠାରେ ନାନା ପ୍ରକାର ପନିପରିବା ମଧ୍ୟ ଚାଷ କରାଯାଏ। ତାର ଯେଉଁ ମଉସା ତାଙ୍କ ଘର ପଛପଟେ ବିଭିନ୍ନ ପ୍ରକାର ପନିପରିବାଠୁ ଆରମ୍ଭ କରି ଫୁଲ ବଗିଚା ମଧ୍ୟ ଥିଲା। ଆଉ 12 ବର୍ଷ ମାନେ 12 ମାସ। ଗୋଟେ ବର୍ଷରେ କେତେଟା ମାସ? 12 ମାସ। ଓଡ଼ିଆରେ ଅଛି ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଫାଲ୍ଗୁନ, ଚୈତ୍ର। ଇଂଲିଶରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ହେଲା କ'ଣ ବର୍ଷକ 12 ମାସ। ଶୀତ ଦିନ ଦେଖିବ ଥଣ୍ଡା ପଡ଼ିବ ଆସିଲା ବେଳକୁ ବିଭିନ୍ନ ପ୍ରକାର ପନିପରିବାଠୁ ଆରମ୍ଭ କରି ଏବେ ଧୀରେ ଧୀରେ ଆଉ ଖରା ଦିନରେ ଖରାଟିଆ ଚାଷ ବି ଅଛି। ମକା ଚାଷ, ଧାନ ଚାଷ, ବିଭିନ୍ନ ପ୍ରକାର ସବୁ ଚାଷବାସ କରନ୍ତି। ତାଙ୍କ ବାଡ଼ିରେ, ତାଙ୍କ ଅଜାଙ୍କ ବାଡ଼ିରେ ସବୁ ଫୁଲ ବଗିଚାଠୁ ଆରମ୍ଭ କରି ବିଭିନ୍ନ ଚାଷ ପନିପରିବା ମଧ୍ୟ ଚାଷ କରାଯାଉଥିଲା। ସେ ମାଟି ସେ ମାଟି ହାଣୁଛନ୍ତି, ଘାସ ବାଛୁଛନ୍ତି, ଗଛ ମୂଳେ ପାଣି ଦେଉଛନ୍ତି। କିଏ? ତାଙ୍କ ଅଜା। ଦୁଇ ଭାଇ ଅଜାଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କଲେ। ଅଜା ପିଲା ଦୁଇଟିକୁ ଦେଖି ଖୁସି ହୋଇଗଲେ। ମୁହଁରୁ ଝାଳ ପୋଛି ଗୋଟିଏ ଗଛ ଛାଇରେ ଯାଇ ବସି ପଡ଼ିଲେ। ବାପୁ ଦୀପୁଙ୍କର ଭଲ ମନ୍ଦ ଖବର ସବୁ ପଚାରିଲେ। କିଏ? ତାଙ୍କ ଅଜା ସେ ବଗିଚାରେ କାମ କରୁଥିଲେ ଏବଂ ତାଙ୍କର ଯେଉଁ ଦେହରେ ସବୁ ଝାଳ ବୋହି ଯାଉଥିଲା ସେସବୁ ଝାଳକୁ ପୋଛିକି ଗୋଟେ ଗଛ ଛାଇ ମୂଳେ ବସିକି ସେଇ ଦୀପୁ ଆଉ ବାପୁଙ୍କ ଭଲ ମନ୍ଦ କଥା ଅଜା ପଚାରିଲେ। ବାପୁ କହିଲା, ଅଜା ଆପଣ ଏ ବୟସରେ ଏତେ ପରିଶ୍ରମ କରିଛନ୍ତି କାହିଁକି? କିଏ ପଚାରିଲା? ବାପୁ ପଚାରିଲା। କାହାକୁ? ତାଙ୍କ ଅଜାଙ୍କୁ ପଚାରିଲା, ଏ ବୟସରେ କାହିଁ ଏତେ ପରିଶ୍ରମ କରୁଛ ବୋଲି। ଅଜା କହିଲେ, ମୋତେ ଅଳସୁଆ ହୋଇ ଘରେ ବସି ରହିବାକୁ ଭଲ ଲାଗେ ନାହିଁ। ସକାଳେ ସଞ୍ଜେ ଦୁଇ ଓଳି ମାନେ ସକାଳ ଏବଂ ସନ୍ଧ୍ୟାବେଳେ, ଯାହାକୁ କ'ଣ ଦୁଇ ଓଳି କୁହାଯାଏ। ଆଗକାଳ ଦେଖିବୁ ବୁଢ଼ାମାନେ ସବୁ କହେ, ଓଳିକିଏ କାମ କଲି, ଏଇ ଓଳିରେ ଖାଇଲି, ଆଉ ଦୁଇ ଓଳିରେ ଖାଇବି ନା ସକାଳ ଆଉ ସନ୍ଧ୍ୟା ଟାଇମରେ ଦୁଇ ଓଳି ବୋଲି କୁହାଯାଏ। ଏମିତି ଘଣ୍ଟାଏ ଲେଖାଏଁ ବଗିଚାରେ କାମ କରେ। ସକାଳେ ଘଣ୍ଟାଏ ଏବଂ ସନ୍ଧ୍ୟାବେଳେ ଘଣ୍ଟାଏ କାମ କରେ ବୋଲି କିଏ? ଅଜା
କହୁଛନ୍ତି। କାହାକୁ? ବାପୁକୁ ଆଉ ଦୀପୁକୁ କହୁଛନ୍ତି। ତା ଦ୍ୱାରା ଦେହ ଭଲ ରହେ, ମନ ଫୁର୍ତ୍ତି ଲାଗେ। ତା ଛଡ଼ା କିଛି ଫଳ ଫସଲ ମଧ୍ୟ ଅମଳ କରି ହୁଏ। ଦୀପୁ କହିଲା, ଅଜା ଆପଣ ଘରେ ବସି କିଛି କାମ କରୁନାହାନ୍ତି, ଏ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି? କିଏ କହିଲା? ଦୀପୁ କହିଲା। ଅଜା ଉତ୍ତର ଦେଲେ, କ'ଣ କହିଲୁ? ଧୂଳି ମାଟି? ଆରେ ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଚନ୍ଦନ। ଏ ମାଟି ନଥିଲେ ଆମେ କେଉଁଠି ଥାନ୍ତେ କହିଲୁ? ଠିକ୍ କହିଛନ୍ତି। ଯଦି ମାଟି ନଥାନ୍ତା, ମାଟି ଯଦି ନଥାନ୍ତା, ଖାଲି ପାଣି ଥାନ୍ତା, ଆମେ କ'ଣ ଘରେ କରି ବସବାସ କରିପାରିଥାନ୍ତେ? ନା। ଏ ମାଟି ଅଛି ବୋଲି ଆମେ କିଛି ବିଭିନ୍ନ ପ୍ରକାର ପନିପରିବା, ଫଳ, ଗଛ ଲଗାଇ କିଛି ଚାଷବାସ କରିପାରୁଛୁ। ଲୋକ କରିପାରିଥାନ୍ତେ? ତେଣୁକରି ଅଜା ଉତ୍ତର ଦେଲେ ଦୀପୁକୁ। ଆଉ କହିଲେ, ତାପରେ ଅଜା ଗୁଣୁଗୁଣୁ ହୋଇ ପାକୁଆ ପାଟିରେ କ'ଣ ପଦେ ଗୀତ ଗାଇ କୁଡ଼ି କୋଦାଳ ଧରି ଉଠିଲେ। କହିଲେ, ପିଲାଏ, ଖରା ଟାଣ ହେଲାଣି, ତୁମକୁ ଭୋକ ଲାଗିବଣି, ଚାଲ ଘରେ ଖିଆପିଆ ସାରି କଥାବାର୍ତ୍ତା ହେବା। ସେ ଗଛ ମୂଳ ଉଠି ଘରକୁ ଗଲେ। କିଏ? ଦୀପୁ ଆଉ ବାପୁ ଆଉ ତାଙ୍କ ଅଜା। ବାପୁ ଦୀପୁ ସେଦିନ ମଉସାଙ୍କ ଘରେ ରହିଲେ। ମଉସା ମାଉସୀ ତାଙ୍କୁ ଖୁବ୍ ସ୍ନେହ ଆଦର କଲେ। ଉପରଓଳି ଖରା ନଇଁବା ପରେ ଅଜା ପୁଣି ବାହାରିଗଲେ ବଗିଚାକୁ। ବାପୁ ଦୀପୁ ମଧ୍ୟ ଗଲେ ଅଜାଙ୍କ ସାଙ୍ଗରେ ମିଶି। ସେ ଦୁହେଁ କେତେ କାମ କରି ପକାଇଲେ। ବଗିଚା କାମ ତାଙ୍କୁ ଭାରି ଭଲ ଲାଗିଲା। ବାପୁ କହିଲା, ଅଜା ଆପଣଙ୍କ ବାଡ଼ିରେ ତ କେଡ଼େ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି, କେତେ ଜାତିର ପରିବା ବି ଫଳିଛି, ଆପଣ କ'ଣ ବେଶୀ ପରିମାଣରେ ସାର ଦେଉଛନ୍ତି? ଅଜା କହିଲେ, ନା, ବେଶୀ ସାର ଦେଲେ ସେ ବେଶୀ ଫସଲ ଅମଳ ହେବ, ସେ କଥା ଠିକ୍ ନୁହେଁ। କେତେ ଜମିରେ କେତେ ସାର ଦିଆଯିବ ତାର ଏକ ହିସାବ ଅଛି। ଏଇ ଗୋଟେ ଜମିରେ କେଉଁ ପରିମାଣରେ ସାର ଦେଲେ ଗଛଟା ଭଲ ବଢ଼ିବ ଏବଂ ଭଲ ଫଳ ଦେବ, ତାର ହିସାବ ସବୁ ଅଛି। ତା ଛଡ଼ା ବଜାରରେ ଯେଉଁ କୃତ୍ରିମ ସାର ବା ରାସାୟନିକ ସାର ମିଳୁଛି, ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ। ଦେଖିବ ବାହାରେ ସବୁ ମେଡ଼ିସିନ, ଔଷଧ, ବିଭିନ୍ନ ପ୍ରକାର ସାର ଦୋକାନ ମାର୍କେଟରେ ମିଳିବ। ଏଠି କ'ଣ, ଯଦି ଆମେ ଖତକୁ ସାର ରୂପେ ବ୍ୟବହାର କରିବା, ତାହେଲେ ଆହୁରି ବଢ଼ିଆ। ଖତକୁ ମାଟି ସହିତ ହାଲକା ମାଟି ସହିତ ମିଶିକି ସବୁ ସାର ରୂପେ ବ୍ୟବହାର କରିବା, ଯେଉଁ ଗୋବର ଖତ। ଦୀପୁ କହିଲା, ସେ ସାର ଦେଲେ ତ ଅଧିକ ଫସଲ ଅମଳ ହେଉଛି, ତା ପୁଣି ଅନିଷ୍ଟ କରୁଛି କେମିତି? କିଏ? ଦୀପୁ ପଚାରିଲା ଅଜାକୁ। ଯେଉଁ ମାର୍କେଟ ଯେଉଁ ସାର ମିଳୁଛି, ସେସବୁ ସାର ଦେଲେ ବହୁତ ଫସଲ ଅମଳ ହେଉଛି ବୋଲି ଦୀପୁ କହିଲା। ସେ କେମିତି ଅନିଷ୍ଟ କରୁଛି? ଅଜା ଉତ୍ତର ଦେଲେ, ଶୁଣ ପିଲାଏ, ଆମ ଏ ନଈକୂଳିଆ ଗାଁଟିର ମାଟି ଆଗେ ଖୁବ୍ ଉର୍ବର ଥିଲା। ମଞ୍ଜିଟାଏ କି ଚାରାଟିଏ ପୋତିଦେଲେ ମନକୁ ମନ କାହିଁରେ କ'ଣ ବଢ଼ି ଯାଉଥିଲା। କ'ଣ, ତାଙ୍କର ନଈକୂଳିଆ ମାଟି ଥିଲା, ପୁରା ଉର୍ବର ଥିଲା, ମାନେ ହାଲକା ମାଟି ଥିଲା, ଯେଉଁଠିକି ମଞ୍ଜିକି କ'ଣ ପୋତିଦେଲେ ସବୁ ଗଛ ବଢ଼ି ଯାଉଥିଲା, କି ସାର ଦେବାକୁ ମଧ୍ୟ ଆଉ ପଡ଼ୁନଥିଲା। କିଛି ବର୍ଷ ତଳେ ଏ ଅଞ୍ଚଳରେ ଗୋଟାଏ ବଡ଼ ଧରଣର ବାତ୍ୟା ହେଲା। ବାତ୍ୟାରେ ଲୋକମାନଙ୍କର ଘର ଦ୍ୱାର ଯାହା ତ ଭାଙ୍ଗିଗଲା, ତା ସହିତ ଅଧାରୁ ଅଧିକ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଲା। ବାତ୍ୟା ପରେ କ୍ଷେତ ବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ। ପୋକଙ୍କ ଦାଉରୁ ଫସଲ ରକ୍ଷା କରିବା ପାଇଁ ଚାଷୀମାନେ ମନ ଇଚ୍ଛା ପୋକମରା ବିଷ ପକାଇଦେଲେ। ପୋକମରା ବିଷ ଔଷଧ ମିଳୁଛି, ସ୍ପ୍ରେ କରିକି ଯେଉଁ ବିଲମାନଙ୍କରେ ସ୍ପ୍ରେ କରାଯାଏ, ସବୁ ଏସବୁ କରି ପୋକ ମାରିବା ପାଇଁ, କିନ୍ତୁ ଫସଲ ସବୁ ନଷ୍ଟ କରିଦେଲେ, କହୁଛନ୍ତି ଅଜା। ବାପୁ କହିଲା, ସେ ତ ପୋକମରା ଔଷଧ, ତାକୁ ଆପଣ ବିଷ ବୋଲି କାହିଁକି କହୁଛନ୍ତି? ଅଜା ପୁଣି ହସି ଦେଇ କହିଲେ, ସେ ପ୍ରକୃତରେ ଔଷଧ ନୁହେଁ, ଖାଣ୍ଟି ବିଷ। କେବଳ ପୋକ କାହିଁକି, ସେଥିରେ କାଉ, ଚିଲ, ବଗ ଭଳି ପକ୍ଷୀଙ୍କ ସହିତ ଗାଈ ଗୋରୁ, ଛେଳି, ମେଣ୍ଢା, ଏପରିକି ମଣିଷ ମଧ୍ୟ ମରିଯିବେ। ତାକୁ ଔଷଧ ନ କହି ବିଷ ବୋଲି କହିବା ଠିକ୍ ହେବ। କିଏ ଅଜା ଉତ୍ତର ଦେଲେ? ଅଜା ଉତ୍ତର ଦେଲେ। କୃଷ୍ଣା ତ ରହୁଛି? କୃଷ୍ଣା ସଲା ବୁଝିପାରୁଛୁ ତ? ରୋଶନୀ ବୁଝିପାରୁଛୁ?
ଆଉ ଆନ୍ସର କରିକି ଆଣ। ସିନୁ କ'ଣ ତ ଭୋକ ଲାଗିଲାଣି? ହଁ କ'ଣ ଏତେ ଗୁଡ଼େ ପିଲାଟା ହେଲାଣି ଭୋକ ଲାଗୁଛି କ'ଣ ତୋତେ? ଖାଇକି ଆସିନୁ କି? ସିଏ ଏବେ ଫୁଟବଲ ଟ୍ରେନିଂ ନେଉଛି। ସକାଳୁ ଉଠି ସିଏ ଯାଉଛି ଟ୍ରେନିଂ ଦେବା ପାଇଁ ଫୁଟବଲ। ତୁ ପାଠ ପଢ଼ି କ'ଣ ହେବାକୁ ତୋର କ'ଣ ଲକ୍ଷ୍ୟ? ଶିକ୍ଷୟିତ୍ରୀ ହେବୁ। ବାସ୍। କୃଷ୍ଣି ତୋର ଜୀବନ କ'ଣ ଲକ୍ଷ୍ୟ ଅଛି? ଡ୍ୟାନ୍ସର। ତୋର ପାଠ ପଢ଼ନି ତୁ ଡ୍ୟାନ୍ସ ଶିଖ। କୃଷ୍ଣା ପୁଲିସ। ପୁଲିସର କ'ଣ କ'ଣ କାମ ଜାଣିଛୁ? ପଢ଼ାଇ ଦେଲା 2ୟ କ୍ଲାସରେ। ପୁଲିସର କାର୍ଯ୍ୟ କ'ଣ? ପୁଲିସର କାର୍ଯ୍ୟ କ'ଣ? ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଆଉ କ'ଣ? FIR ଲେଖିବା। FIR କିଏ ଲେଖିବ? ମାନେ ତୋର ଜୀବନର ଲକ୍ଷ୍ୟ ପୁଲିସ ହେବୁ। ଆଜିକା ଡେଟ୍ରେ ପାଠ ନାହିଁ ତ କିଛି ନାହିଁ। ଯଦି ପାଠ ପଢ଼ିଥିବେ ତ ଭଲ, ଯଦି ନ ପଢ଼ିଥିବ କ'ଣ ନା ଲାଇଫ୍ରେ କିଛି କରିପାରିବ ନା ନିଜ ଗୋଟେ ନିଜେ କେବେ ଛିଡ଼ାଇ ପାରିବ। କହିବା ଶୈଳୀ, ବ୍ୟବହାର ଏସବୁ ଦରକାର। ପିଲାମାନେ ସେମିତି ପାଠ ପଢ଼, ନିଜ ମନରୁ ଭୟ କ'ଣ ଦୂର କର। ଡରିବାର ନାହିଁ। କାହାକୁ ମିଛ ବି କହିବନି। ମିଛ କହୁ କି ତୁ? ମିଛ କାହା କହିବନି। ସତ କହିବାକୁ ସବୁବେଳେ ଚେଷ୍ଟା କରିବୁ। ମିଛ କହିଲେ କ'ଣ? ମିଛ କହିଲେ ନିଜକୁ ନିଜେ ହିଁ ଆମେ ଠକିବା। ଆଜି ତୁମେ କହିଦେବ ହଁ ଆଜି ମୁଁ ମିଛ କହିଦେବି ମୁଁ ଉଦ୍ଧାର ପାଇଯିବି। ଆଉ ଥରେ ଦ୍ୱିତୀୟବାର ଯଦି ଅସୁବିଧା ପଡ଼ିବ କିଏ ତୁମକୁ ରକ୍ଷା କରିବ? ଗପ ପଢ଼ିଛ କି ନାହିଁ? ସେ ଗପର ନାଁ କ'ଣ ଥିଲା? ରାଧୁଆ। ମିଛୁଆ ରାଧୁଆ। ସେ ଯାଇଥିଲା ଜଙ୍ଗଲକୁ କ'ଣ? ଗାଈ ଚରେଇବା ପାଇଁ। ଗାଈ ଚରେଇବାକୁ ଯାଇଥିଲା। କ'ଣ ସେ ଆଖପାଖ ଅଞ୍ଚଳରେ ଯେତେ ସବୁ ଲୋକ ସବୁ କାମ କରୁଥିଲେ ସେ ଜଙ୍ଗଲରେ ଥାଇ କ'ଣ ଚିଲେଇଲା? ବାଘ ମତେ ନେଇଗଲା କହିକି କ'ଣ ଚିଲେଇଲା। ତା ଆଖପାଖରେ ସବୁ ଲୋକ କାମ କରୁଥିଲେ। ତା ଯେତେବେଳେ ଗଲେ ରାଧା ପାଖକୁ, ସେ ଗଛ ଉପରେ ଥାଇକି ହସୁଥିଲା। ହେଲା କି? ହସୁଥିଲା। ଲୋକ କହିଲେ ଆମ ସହିତ ଥଟ୍ଟା ମଜା କରୁଛି କହିକି ଫେରି ପଳେଇ ଆସିଲେ। ପୁଣି ଦ୍ୱିତୀୟ ଦିନ ଗଲା। ଦ୍ୱିତୀୟ ଦିନ ପୁଣି ସେମିତି ରାଧୁଆ ମୋତେ ବାଘ ନେଇଗଲା କହିକି ପୁଣି ଏଥରେ ଚିତ୍କାର କରି ଉଠିଲା। ପୁଣି ସେ ପାଖ ଅଞ୍ଚଳରେ ଯେତେ ସବୁ ଲୋକ କାମ କରୁଥିଲେ ସବୁ ତା ରାଧା ପାଖକୁ ଜଙ୍ଗଲ ଭିତରକୁ ଦୌଡ଼ି ଗଲେ। ପୁଣି ସେ ପ୍ରଥମ ଦିନ ଯାହା ହେଇଥିଲା ତାହା ପୁଣି ପୁନର୍ବାର ଘଟିଲା। ପୁଣି ତୃତୀୟ ଦିନ ଗଲା। ପୁଣି ସେମିତି ଯେତେବେଳେ ତା ବାଘ ଆସି ତାକୁ ନେବା ପାଇଁ ଚେଷ୍ଟା କରୁଥିଲା, ସେଇ ଟାଇମ୍ରେ ସେ କ'ଣ ଚିତ୍କାର କରି ଉଠିଥିଲା, ମୋତେ ବାଘ ନେଇଗଲା, ମୋତେ ବାଘ ଖାଇଗଲା, ଦୌଡ଼ି ଆସ ଯେତେବେଳେ କହିଲା, ଲୋକ ଯେତେବେଳେ କହିଲେ ଏ ରାଧୁଆଟା ତ ମିଛ ଖାଲି ଯେ ଆମ ସହିତ ଗଲେ ମିଛ କହୁଛି, କିଛି ନଥିବ ସେ ମିଛରେ ଡାକୁଥିବ କହିକି ଲୋକେ କେହି ଗଲେ ନାହିଁ। ଶେଷରେ ରାଧାକୁ ବାଘ ଖାଇଗଲା। ହଁ ଏଠି ମିଛ କହି କାହାକୁ ଠକୁଥିଲା ରାଧୁଆ? ନା ନିଜକୁ ନିଜେ ଠକୁଥିଲା। ତେଣୁକରି ରାଧାକୁ ବାଘ ଖାଇଗଲା। ତେଣୁକରି ମିଛ କେବେ ହେଲେ କାହାକୁ କହିବ ନାହିଁ। ଯାହା ବି ହେଇଥିବ ନିଜର ଭୁଲ ହେଇଥିଲେ ବି ସ୍ୱୀକାର କରିନେବ ଯେ ଏଇଟା ମୋ ଦ୍ୱାରା ଭୁଲ ହେଇଛି। ହେଲେ କି? ତ ପିଲାମାନଙ୍କର ଟାଇମ୍ ହେଇଗଲାନି, ଏବେ ଟ୍ୟୁସନ୍ ଛୁଟି କରିବା। କ'ଣ ସିନୁ କ'ଣ ଆଗରେ ମାଡ଼ି ଚାଲିଲୁ? କ'ଣ ଭୋକ ହେଲାଣି?
ଯାହା ସବୁ ପାଠ ଦେଲା କାଲି କରିକି ଆଣିବ ସବୁ ରୋଶନୀ ପାଠ ଯାହା ଦିଆହେଲା କରିକି ଆଣିବ। କିଏ ଛାଡ଼ିଲା କ'ଣ? ବାଏ ବାଏ ଗୁଡ୍ ନାଇଟ୍ ଗୁଡ୍ ନାଇଟ୍ ବାଏ ବାଏ ଗୁଡ୍ ନାଇଟ୍। ତ ଇଏ ଥିଲା ଆଜି ଛୁଆମାନଙ୍କର ପାଠପଢ଼ା ଟ୍ୟୁସନ୍ ବର୍ତ୍ତମାନ ଶେଷ। ଆଉ ବ୍ଲଗ୍ କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟରେ ମତାମତ ଦିଅନ୍ତୁ। ଆଉ ବହୁ ମାତ୍ରାରେ ଟିକେ ସେୟାର କରନ୍ତୁ ଆପଣ ସାଙ୍ଗସାଥିମାନଙ୍କୁ। ଆଉ ଚ୍ୟାନେଲକୁ ଯଦି ଆପଣ ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଥ୍ୟାଙ୍କ ୟୁ। ଏମିତି ଜଡ଼ିତ ହୋଇ ରହିଥାନ୍ତୁ ଆମ ସହିତ।